ଏଇଟା ମୋର ମାଂସ ଅଛି ସେଥିପାଇଁ ବାବାଙ୍କ ପର୍ପସ୍। ଆମ ଦିଦି ମୋତେ ପୁଅ ପାଇବେ କହିକି ମାଂସ ରଖିଥିଲେ, ଦିଦି ତ ମ୍ୟାରେଜ୍ କରିଦେଲେ, ମୁଁ ସେଥିପାଇଁ ଆସିଛି। ଆମ ଦିଦି ମ୍ୟାରେଜ୍ କରିଦେଲେ, ତାଙ୍କ ପାଇଁ ମୁଁ ଆସିଛି, ମୋ ମାଂସ ମୁଁ ପୂରଣ କରୁଛି। ସେ କହିଲେ ମୋ ଭଲ ଭାଇଟେ ହଉ, ଆଉ ଭାଇ ନଥିଲା, ଦିଦି ବହୁତ ମନ ଦୁଃଖ କରିଥିଲେ, ବାବା ଲିଙ୍ଗରାଜ ବାବୁଙ୍କୁ ଆସିକି ମାଂସ ପୂରଣ ହେଉଛି। କଷ୍ଟ ନୁହେଁ, ଏଠି ଆରେଞ୍ଜମେଣ୍ଟ ଠିକ ନାହିଁ। ଆଗରୁ ଚାରିଟା ଲାଇନ ଥିଲା, ଦୁଇଟା ଲାଇନ ଅଛି। ଲିଙ୍ଗରାଜ ପରିସରରେ କାଉଡ଼ିଆ ମାନଙ୍କର ଭିଡ଼, ଚାରିଆଡ଼େ ଶୁଭୁଛି ବୋଲ୍ ବମ୍। ଆପଣ ଦେଖିପାରୁଥିବେ, ଇଏ ହେଉଛି ଲମ୍ବା ଲାଇନ ଲାଗିଛି। ପ୍ରଭୁଙ୍କ ପାଖକୁ ଯିବେ, ପାଣି ଢାଳିବେ ଏବଂ ନିଜ ନିଜର ମନସ୍କାମନା ପୂର୍ଣ୍ଣ କରିବେ। ସମସ୍ତଙ୍କୁ ପଚାରିବା ଯେ କେତେ ସମୟ ଧରି ଠିଆ ହେଲେଣି ମ୍ୟାଡ଼ାମ, ଆପଣ କେତେବେଳୁ ଆସିଲେଣି, କେଉଁଠୁ ଆସିଲେ? ମୁଁ ଆସିଲି ଗଡ଼ଗଡ଼ିଆ ଘାଟରୁ, ତାପରେ ତିନିଟା ରାତିରୁ ଆସିକି ପାଣି ଢାଳିବାରେ ନାହିଁ। କେତେ କଷ୍ଟ ହେଲେ ମୋ ଗୋଡ଼ ଫଟକା ବାହାରି ପାଇଲି। ଆଉ ବାରଟା ବେଳେ କହିବ ପୁଣି, ବାରଟା ଗୋଟେ ଯାଇ ଠିଆ ହେବାକୁ ପଡ଼ିବ। କ'ଣ କରିବା, ଯିବାକୁ ପଡ଼ିବ ନା, ଏତେ ବାଟରୁ ଆଇଛୁ ନା, ପାଣି ନେଇକି ଯିବାକୁ ପଡ଼ିବ। ମୋ ପୁଅ ପାଇଁ ମାନସିକ କରିଛି, 5 ବର୍ଷ ମୁଁ ପାଣି ଢାଳିବି। ନିହାତି ଭାବରେ ଗୋଡ଼ ଫୁଟକା ହେଇଯାଇଥିଲେ ମଧ୍ୟ ପ୍ରଭୁଙ୍କୁ ଦେଖିବା ପାଇଁ ଯେଉଁ ଇଚ୍ଛାଟି ଅଛି ସେଇ ବିଷୟରେ ପଚାରିବା। ଅନ୍ୟ ଲୋକମାନେ ବି ଅଛନ୍ତି, ତାଙ୍କୁ ପଚାରିବା, ଭାଇ କେଉଁଠୁ ଆସ? ଆମେ ଆସୁ କେଉଁଝରରୁ। ହଁ ନାଇଁ, ଆମେ ଆସିଲୁ ଏବେ ଘର କେଉଁଝର, କଟକରୁ ବାହାରିଲୁ। ନା କଷ୍ଟ ନୁହେଁ, ଏଠି ଆରେଞ୍ଜମେଣ୍ଟ ଠିକ ନାହିଁ। ଆଗରୁ ଚାରିଟା ଲାଇନ ଥିଲା, ଏବେ ଦୁଇଟା ଲାଇନ ଅଛି। ଆଗରୁ ଆସୁ, ହଁ ଠିକ ଥିଲା, ଏଇ ବର୍ଷ ମାତ୍ର ଦୁଇଟା ଲାଇନ ହେଇଛି, ବହୁତ ଟାଇମ୍ ଲାଗୁଛି। ଆମେ ପାଖାପାଖି 5-6 ଘଣ୍ଟା ଠିଆ ହେଲୁଣି, ଛିଡ଼ା ହେଲୁଣି, ପେସେନ୍ସ ନାହିଁ। ନା ନା ଏତିକି, ଆପଣ ପ୍ରଶାସନକୁ କୁହନ୍ତୁ। ନା ଆମେ ପ୍ରୋବ୍ଲେମଟା ଏଇଆ କହୁଛୁ, ଟାଇମ୍ ଅଧିକ ଲଗାଉଛି। ଆପଣ ଆସିଛନ୍ତି ମାନେ ଟାଇମ୍ ତ ଆପଣଙ୍କୁ ଟିକେ ଧୈର୍ଯ୍ୟ ଧରିକି ଆସିବେ। ହଁ, ତ ଲାଇନ ଆଗରୁ ତ ବହୁତ ଇଜିଲି ହଉଥିଲା ନା, ଏବେ ଲାଇନ କେତେ ଯେଉଁ ଦୁଇଟା କରିଦେଇଛନ୍ତି, ଡିଲେ ହେଉଛି ନା ଏଣ୍ଟ୍ରିଟା। ନା ସେମାନେ ତ ସେପଟେ ଆଗ ରହିଲେ, କେମିତି ପଚାରିବୁ, ପ୍ରୋବ୍ଲେମ ହେଉଛି। ତ ପ୍ରଶାସନ ପାଖରେ ଯେମିତିକି ସେ ପ୍ରୋବ୍ଲେମ କହୁଛନ୍ତି ଯେ ଆମର ବହୁତ ଲେଟ୍ ହେଉଛି ପହଞ୍ଚିବା, ଏତେ ଲେଟ୍ ଧରିକି ଆମେ ଠିଆ ହେଇପାରୁନୁ, ଏତେ ସମୟ ଧରି ଚାଲିକି ଆସିବା ଏବଂ ଠିଆ ହେବା। ମ୍ୟାଡ଼ାମ ଆପଣ କେଉଁଠୁ ଆସିଛନ୍ତି? ଗଡ଼ଗଡ଼ିଆରୁ, ରାତି 2:30 ଛିଡ଼ା ହେଇଛି, ତ ଗୋଡ଼ରେ ତାକତ ନାହିଁ ଏଠି ଛିଡ଼ା ହେବା ପାଇଁ, ସେଥିପାଇଁ ଏଇଠୁ ତ ଆସିବାକୁ 2 ଆୱାର ହେଇଗଲା ଏଇ ଲାଇନ୍ରୁ ଏପଟକୁ ଆସିବା ପାଇଁ। ଏବେ ଆଉ କିଛି ସମୟ ପରେ ଲାଗୁଛି ଛାଡ଼ିବେ ବୋଲେ ଭିତରକୁ, ଏବେ ଜଷ୍ଟ ବସିଛି, ଚାଲିବାକୁ ତ ପଡ଼ୁଛି ନା, ଲାଇନ୍ ଛାଡ଼ୁଛନ୍ତି ଯେତେବେଳେ, ଆଗକୁ ଚାଲ ଆଗକୁ ଚାଲ, ତ ଆସିକି ବସିବାକୁ ହିଁ ପଡ଼ୁଛି, ଛିଡ଼ା ହେବା ପାଇଁ ଆଉ ତାକତ ନାହିଁ। କାଲି ତ ପାଣି ଉଠେଇଲୁ ଗଡ଼ଗଡ଼ିଆରୁ, 5:00 ହେଇଯାଇଥିଲା, ଏଠି ପହଞ୍ଚିଲା ସେ 2:30 ହେଇଗଲା, ଥିଲା ପାଠପଢ଼ା ପାଇଁ। ଆଜି 7 ବର୍ଷ ଆମର ଥିଲା, ଏଇଟା 7 ଇୟର୍ ଫାଇନାଲ। ହଁ ନା ମୋ ଫ୍ୟାମିଲିରେ କେହି ଗ୍ରାଜୁଏସନ୍ କରୁନାହାନ୍ତି, ମୁଁ ଏକୁଟିଆ, ତ ସେଥିପାଇଁ ବାପା ମାଆଙ୍କର ଥିଲା, ବାପା ନାହାନ୍ତି, ତ ତାଙ୍କ ଡ୍ରିମ୍ ଥିଲା, ତାଙ୍କ ଡ୍ରିମ୍ ପୁରା କରିବା ପାଇଁ ଗୋଟେ ଥିଲା। ଆଜ୍ଞା, ନାଇଁ ସେମିତି କିଛି ନାହିଁ। ଆଜ୍ଞା, ହଁ ଅବଶ୍ୟ ହେବ, ହେଇଯାଇଛି ଅଲରେଡ଼ି, ଗ୍ରାଜୁଏସନ୍ ମୁଁ କରିସାରିଛି, ଏଇଟା ଫାଇନାଲ ଇୟର। ତ ମନରେ ମନସ୍କାମନା ରଖି ଲୋକଙ୍କ ପାଖକୁ ଆସିଛନ୍ତି, ଲୋକମାନେ ଭିଡ଼ ଜମେଇଛନ୍ତି ଲିଙ୍ଗରାଜ ପାଖକୁ ଆସିବା ପାଇଁ। ଭାଇ ଆପଣ? ମୁଁ ମଙ୍ଗଳାବାଗରୁ ଆସିଛି, ଆଉ ପାଣି ନେଇକି କାଲିଠୁ ଆସିଲିଣି, ଏଇ ଗରା ଧରିକି ଆସିଛି, ମୋତେ ଏତେ ପ୍ରେସର ହେଉଛି, ମାନେ ଭିଡ଼ ପ୍ରବଳ ପ୍ରବଳ। ଏଇଟା ମୋର ମାଂସ ଅଛି ସେଥିପାଇଁ ବାବାଙ୍କ ପର୍ପସ୍। ଆମ ଦିଦି ମୋତେ ପୁଅ ପାଇବେ କହିକି ମାଂସ ରଖିଥିଲେ, ଦିଦି ତ ମ୍ୟାରେଜ୍ କରିଦେଲେ, ମୁଁ ସେଥିପାଇଁ ଆସିଛି। ଆମ ଦିଦି ମ୍ୟାରେଜ୍ କରିଦେଲେ, ତାଙ୍କ ପାଇଁ ମୁଁ ଆସିଛି, ମୋ ମାଂସ ମୁଁ ପୂରଣ କରୁଛି। ସେ କହିଲେ ମୋ ଭଲ ଭାଇଟେ ହଉ, ଆଉ ଭାଇ ନଥିଲା, ଦିଦି ବହୁତ ମନ ଦୁଃଖ କରିଥିଲେ, ବାବା ଲିଙ୍ଗରାଜ ବାବୁଙ୍କୁ ଆସିକି ମାଂସ ପୂରଣ ହେଉଛି। ଆଜ୍ଞା,
ହେଇଗଲା ତାପରେ ଏଇଟା ମୋର ନାଷ୍ଟ ଆସିଛି ବାବାଙ୍କୁ ପାଉଛି ହଁ କାନ୍ଧରେ ଆଣିଛି ବାଙ୍ଗି ଥୋଇ ଦେଇକି ଆସି ବାହାରେ ପ୍ରବଳ କଷ୍ଟ ନାଇଁ ମୁଁ ଟିକେ ରହି ରହିକି ଆସିଲି କଷ୍ଟ ଲାଗିଛି ରହି ରହିକି ଆସିଲି ଏଇଟା ମୁଁ ଟିକେ ଷ୍ଟାଇଲି ଡ୍ୟାନ୍ସ କରେ ତ ସେଥିପାଇଁ ମୁଁ ଫୁଡ଼େଇଛି ଆଜ୍ଞା ଆଜ୍ଞା କୁହନ୍ତୁ ଆମେ ଆସିଛୁ ପଟ୍ଟାମୁଣ୍ଡିରୁ ହଁ ଆଜ୍ଞା ଆଳିପଟାମୁଣ୍ଡି ବହୁତ କଷ୍ଟ ନା ଆରଡ଼ି ଆମେ ଆଗରୁ ଯାଉଥିଲୁ ଏବେ କିନ୍ତୁ ଗୋଟେ ମାନସିକ ଅଛି ଲିଙ୍ଗରାଜ ଆମେ ଲିଙ୍ଗରାଜ ପାଣିଢାଳକୁ ଆସିଥିଲୁ ମାନସିକ ଥିଲା ଏମିତି ପିଲା ଛୁଆ ଭଲରେ ରହିବେ କେମିତି ଏସବୁ ଆଉ ଆଜ୍ଞା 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 ନା ନା ଭଗବାନ ସୃଷ୍ଟି ନାହାନ୍ତି ସେ ତାହେଲେ ଦିନରାତି କେମିତି ହେଉଛି ଚାଲିଛି ଦିନରାତି କେମିତି ହେଉଛି ଭଗବାନ ଅଛନ୍ତି ନା ଭଗବାନ ତ ଅଛନ୍ତି ଦିନରାତି ଅଛ ଆଉ ନା ନା ଭଗବାନ ଅଛନ୍ତି ତାଙ୍କୁ ବିଶ୍ୱାସ କରିବା କିଛି ନାହିଁ ଆମ ସବୁ ଚାଲିବ ତ ବିଭିନ୍ନ ଲୋକଙ୍କର ମତାମତ ଦେଖିବେ ଦେଖିବେ କ୍ୟାମେରା ପର୍ସନ୍କୁ ଏଇଠି ଚାଲି ଚାଲି ଆସିଛି ଗୋଡ଼ ଦେଖିବେ କ୍ୟାମେରା ପର୍ସନ୍ ଫୁଟୁକା ଫୁଟୁକା ପୁରା ହେଉଛି ଟୋଟାଲ୍ ଫୁଟୁକା ହେଇଯାଇଛି ପୁରା ଏଗର କ'ଣ କରିବ ବହୁତ କଷ୍ଟରେ ଚାଲିଛୁ ଏପଟ ଏପଟ ହେଇ ଏସବୁ ହେଇ ଏସବୁ ଫୁଟୁକା ସବୁ ହେଇଯାଇଛି ତ ଦେଖିପାରୁଥିବେ ଭକ୍ତମାନଙ୍କର କେତେ କଷ୍ଟ ଯେ ଗୋଡ଼ରେ ଫୁଟକା ଥାଇ ମଧ୍ୟ ପ୍ରଭୁଙ୍କ ପାଇଁ ଭକ୍ତି କମି ନାହିଁ ପ୍ରଭୁଙ୍କ ପାଇଁ ଆସି ଏବେ ବି ସେ ଲାଇନ୍ ଲଗେଇଛନ୍ତି ଯେ ତାଙ୍କ ପାଖକୁ ଯିବେ ଏବଂ ପାଣି ଢାଳିବେ ଏଇ ତ ହେଉଛି ଭକ୍ତି ଏବଂ ଯେତେବେଳେ ପ୍ରଶ୍ନ ଉଠେ ଯେ ଭଗବାନ ଦୁନିଆରେ ନାହାନ୍ତି ଏମାନେ ବୋଧହୁଏ ଉଦାହରଣ ସୃଷ୍ଟି କରନ୍ତି ଯେ ହଁ ଭଗବାନ ଅଛନ୍ତି ଆଉ ସେଥିପାଇଁ ହିଁ ଆମେ ତାଙ୍କ ପାଖକୁ ଯାଉଛୁ ଆଶା କରୁଛି ଏଇ ଯେଉଁ ଭକ୍ତି ଅଛି ଭଗବାନଙ୍କ ପ୍ରତି ଏ ସବୁଦିନ ରହିବ ଆଉ କୃପା ସମସ୍ତଙ୍କ ପାଖରେ ରହିବ ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁଟୁଙ୍କ ସହିତ ସୀମା ଦାସ ଓଡ଼ିଶା ଭାସ୍କର